ମୁଁ କବି ଅଭୟ କୁମାର ସାମଲ। ମୋର କବିତାର ଶୀର୍ଷକ ଟୋପାଏ ସିନ୍ଦୁର। ଟୋପାଏ ସିନ୍ଦୁର ମହକିଲା ମୋ କୁଆଁରୀ ବୟସକୁ ବଦଳେଇ ଦେଲା। ଏତ କପାଳ ଲିଖନ କେ କରିବ ଆନ, କେ କରିବ ଆନ। ମୋ ପାଇଁ ମୋ ଘର ହେଲା ସାତପର, ମୋ ପାଇଁ ମୋ ଘର ହେଲା ସାତପର। ପିଲାବେଳ ଧୂଳି ଖେଳ ସାଙ୍ଗସାଥି ମେଳ, ପବନକୁ ଏକାଠି କରି ଜାଳିଦେଲି ଆଖିରେ। ମଧୁଭରା ରାତି ସ୍ମୃତିଭରା ଗୀତି ସାଇତି ରଖିଲି ମୋ ହୃଦୟ ଭିତରେ, ମୋ ହୃଦୟ ଭିତରେ। ଶୈଶବ କୈଶୋର ବାପା ମାଆର କୋଳ, ଧୂଳିଘର ବାଲିଘର ପବନର ହିଲ୍ଲୋଳରେ ଦେଲି ଉଡ଼େଇ, ପବନର ହିଲ୍ଲୋଳରେ ଦେଲି ଉଡ଼େଇ। ବାପଘର ହେଲା ପର, ଶାଶୁଘର ହେଲା ନିଜର। ଦିଅର ନଣନ୍ଦ ଅତି ଆପଣାର, ଶାଶୁ ଶ୍ୱଶୁର ମୋ ମମତାର ମନ୍ଦିର, ଶାଶୁ ଶ୍ୱଶୁର ମୋ ମମତାର ମନ୍ଦିର। ଅଡ଼ୁଆ ସୂତାର ଘର ବୁଢ଼ିଆଣୀ ଜାଲ ପରି, ଯିଏ ଆସେ ଥରେ ଫେରିବାର ବାଟ ପାଏନି, ଫେରିବାର ବାଟ ପାଏନି। ବୋହୂଟିଏ ହେଲେ ଏଇମିତି ହୁଏ, ଖରା ଛାଇ ଆଲୁଅର ଖେଳ ଖେଳି ଚାଲିଥାଏ ଜୀବନର ପ୍ରତିଟି ମୁହୂର୍ତ୍ତ, ଜୀବନର ପ୍ରତିଟି ମୁହୂର୍ତ୍ତ। କେତେବେଳେ ନଦୀର ପ୍ରବାହ, କେତେବେଳେ ବିକ୍ଷୁବ୍ଧ ସାଗର, କେତେବେଳେ କୋଳାହଳ। ଏଇମିତି ସିନ୍ଦୁର ଟୋପାର ଖେଳ ଜୀବନ ହୋଇଯାଏ ପିୟୁଷ ସମାନ। ସୁଖ ଦୁଃଖକୁ ସାଉଁଟୁ ସାଉଁଟୁ ସୁଖରେ କଟିଯାଏ ଦିନ, ସୁଖରେ କଟିଯାଏ ଦିନ। ନମସ୍କାର।